ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ପଦରୁ ହଟିବେ ନେତାନ୍ୟାହୁ। ଆଜି ସଂସଦରେ ଚାଲିଛି ଭାଗ୍ୟ ପରୀକ୍ଷା। 12 ବର୍ଷ ଧରି ଶାସନ ରାତଗାଦିରେ ରହିଥିବା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ଇସ୍ରାଏଲ ସଂସଦରେ ରବିବାର ନେତାନ୍ୟାହୁଙ୍କୁ ସରକାରରୁ ବିଚ୍ୟୁତ କରିବା ପାଇଁ ମତଦାନ ଚାଲିଛି। ନେତାନ୍ୟାହୁଙ୍କ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ବିରୋଧୀ ଦଳ ମହାମେଣ୍ଟ କରିଛନ୍ତି। ଯଦି ମହାମେଣ୍ଟ ନିଜ ପ୍ରୟାସରେ ସଫଳ ହୁଏ ତେବେ ଆଜି ହିଁ ନୂଆ ସରକାର ଗଠନ ହେବ। ବିରୋଧୀ ଦକ୍ଷିଣପନ୍ଥୀ ୟାମିନା ପାର୍ଟିର ନେତା ନାପ୍ତାଲି ବେନେଟ୍ ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିବେ। ସେ 2003 ଯାଏ ଏହି ପଦରେ ରହିବେ। ବୁଝାମଣା ଅନୁସାରେ 2023 ପରେ ନାପ୍ତାଲିଙ୍କ ସହ ମେଣ୍ଟ କରିଥିବା ବିରୋଧୀ ଦଳର ଆଉ ଜଣେ ନେତା ୟାର୍ ଲାପିଡ୍ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବେ। ୟାର୍ 2025 ଯାଏ ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିବେ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଛି। ତେବେ ଇସ୍ରାଏଲର 2019 ଏବେ ସୁଦ୍ଧା 4 ଥର ସାଧାରଣ ନିର୍ବାଚନ ହୋଇସାରିଛି। ଟାଇମ୍ସ ଅଫ୍ ଇସ୍ରାଏଲ ଅନୁସାରେ ସବୁକିଛି ଠିକ୍ ରହିଲେ ରବିବାର ସନ୍ଧ୍ୟାରେ ଇସ୍ରାଏଲକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବ। ବେଞ୍ଜାମିନ୍ ନେତାନ୍ୟାହୁ ହେଉଛନ୍ତି ସର୍ବାଧିକ ସମୟ ଧରି ଶାସକ ହୋଇ ରହିଥିବା ନେତା। ସେ ଦୀର୍ଘ ସମୟ ଧରି ଦେଶରେ ନିଜ ରାଜନୈତିକ ଦବାଦବା କାଏମ କରି ରଖିଥିଲେ। ସେ ସଂସଦରେ ପରାସ୍ତ ହେଲେ ମଧ୍ୟ ଦକ୍ଷିଣପନ୍ଥୀ ଲିକ୍ୱିଡ୍ ପାର୍ଟିର ମୁଖ୍ୟ ହୋଇ ରହିବେ। ଇସ୍ରାଏଲର ରାଜନୈତିକ ଗତିବିଧି ଜୋର ହେବା ପରେ ନେତାନ୍ୟାହୁଙ୍କୁ ଶପଥ ନେଇଥିଲେ ଯେ ନାପ୍ତାଲିଙ୍କ ନେତୃତ୍ୱାଧୀନ ସରକାର ହେଲେ ଅତିଶୀଘ୍ର ତାକୁ ଭାଙ୍ଗିଦେବେ। ନେତାନ୍ୟାହୁଙ୍କ ଲିକ୍ୱିଡ୍ ପାର୍ଟି ପାଖରେ ସର୍ବାଧିକ ସଦସ୍ୟ ଥିଲେ ମଧ୍ୟ ସଂସଦରେ 61 ଜଣ ସଦସ୍ୟଙ୍କ ସମର୍ଥନ ନାହିଁ। ଲିକ୍ୱିଡ୍ ପାର୍ଟି ମାର୍ଚ୍ଚରେ ହୋଇଥିବା ସାଧାରଣ ନିର୍ବାଚନ 30 ଆସନ ଜିତିଥିଲା। ତେବେ ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ନାପ୍ତାଲି ବେନେଟ୍ ଆମେରିକୀୟ ପ୍ରବାସୀ ମାତାପିତାଙ୍କ ସନ୍ତାନ ଅଟନ୍ତି। ସେ ଇସ୍ରାଏଲ ସେନାର କମାଣ୍ଡର ହୋଇସାରିଛନ୍ତି। ସେ ଜଣେ କୋଟିପତି ହୋଇଥିଲା ବେଳେ ଡିଜିଟାଲ ଦୁନିଆରେ ସଫଳ ମଧ୍ୟ। ସେ 1972 ହାଇଫା ସହରରେ ଜନ୍ମଲାଭ କରିଥିଲେ। ସେ ପାଲେଷ୍ଟାଇନ୍ ନାଗରିକଙ୍କ ପ୍ରତି ଅଧିକ କଠୋର ହେବେ ବୋଲି ଅନୁମାନ କରାଯାଉଛି। ଦେଖାଯାଉ କ'ଣ ହେଉଛି। ଆଜି ନେତାନ୍ୟାହୁଙ୍କ ଭାଗ୍ୟ ଚାଲିଛି ଭାଗ୍ୟ ପରୀକ୍ଷା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର କିଏ ହେବ ପୁଣି ନେକ୍ସଟ ତାଙ୍କର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।